ଗାଇସ୍, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ଛୋଟିଆ ଚ୍ୟାନେଲକୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯିଏ ଖୁସିରେ ନାହାନ୍ତି, ସେମାନେ ବି ଟିକେ ଖୁସି ହେବା ପାଇଁ ଚେଷ୍ଟା କରନ୍ତୁ। ତ ଆଜି ସକାଳୁ ସକାଳୁ ମୁଁ ବ୍ଲଗ୍ ବନେଇବା ପାଇଁ ଆସିଲି। ମାନେ ଆଜି ଭାବିଲି କି ମୁଁ 6ଟା ବେଳେ ଉଠିଲେ ତ ବ୍ଲଗ୍ଟା ବନେଇ ପାରିବିନି, କୁହୁଡ଼ି ହେଇଥିବ। ତ 7ଟା ବେଳକୁ ଉଠିକିନା ଦେଖିଲା ବେଳେ ବି ପୁରା ସେଇ କୁହୁଡ଼ି। ପୁରା ଏମିତି ଲାଗୁଛି ଯେମିତିକି ମୁଁ ରାତିରେ ପଳେଇ ଆସିଛି କି ବ୍ଲଗ୍ ବନେଇତେ। ପୁରା କୁହୁଡ଼ି, କୁହନି ଭାଇ। ମୁଁ ଭାବୁଥିଲି କାଲି ସନ୍ଧ୍ୟାବେଳେ ଗୋଟେ ବ୍ଲଗ୍ ଛାଡ଼ିବି, ହେଲେ ସନ୍ଧ୍ୟା ଟାଇମ୍ରେ ଏମିତି ଭାବରେ ବର୍ଷା ହେଲା ନା ଭାଇ, ବ୍ଲଗ୍ ଛାଡ଼ିବା ତ ଦୂରର କଥା, ଘରୁ ବାହାରି ବି ହେଲାନି। ତ ଆପଣମାନଙ୍କ ସପୋର୍ଟ ପାଇଁ ଆଜି ମୋ ଚ୍ୟାନେଲରେ 15 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛନ୍ତି। ତ ଆଶା କରୁଛି ଆପଣମାନେ ଆହୁରି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆଗକୁ ଯେମିତି 15ରୁ 20 ଭିତରେ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବି। ତ ମୁଁ ଡେଲି ଭିଡ଼ିଓ ଆଣିବି, ଆପଣମାନେ ଖାଲି ମୋତେ ସପୋର୍ଟ କରନ୍ତୁ। ଯଦି ମୋ ଭିଡ଼ିଓ ଟିକେ ବି ଭଲ ଲାଗୁଥାଏ, ତାହେଲେ ମୋତେ କିଛି ନାହିଁ, ଲାଇକ୍ ଦରକାର ନାହିଁ, କମେଣ୍ଟ ଦରକାର ନାହିଁ, ଖାଲି ଭ୍ୟୁଜ୍ଟା ଟିକେ ଦରକାର ଆଉ ସବସ୍କ୍ରାଇବ୍ଟା ଟିକେ କରିଦିଅନ୍ତୁ ପ୍ଲିଜ୍, ଏତିକି କରିଦିଅନ୍ତୁ। ମୁଁ ଯଦି ଡିଏସ୍ଏଲ୍ଆର୍ରେ ସୁଟ୍ କରିଥାନ୍ତି ଆଉ ଭଲ ଭଲ ଭିଡ଼ିଓ ଟିକେ ଏଡ଼ିଟିଂ କରିଥାନ୍ତି, ତାହେଲେ ସପୋର୍ଟ କରିଥାନ୍ତ। ହେଲେ ମୋ ପାଖରେ ଡିଏସ୍ଏଲ୍ଆର୍ ଅଛି ନା ଭଲ ଫୋନ୍ ଅଛି? ଏଇ ଫୋନ୍ରେ ମୁଁ ଭିଡ଼ିଓ ବନେଇକି ଡାଇରେକ୍ଟ ଅପଲୋଡ଼ କରୁଛି, କାହିଁକିନା ଏଡ଼ିଟିଂ କରିବା ପାଇଁ ବି ମୋ ପାଖରେ ଷ୍ଟୋରେଜ୍ ନାହିଁ ଫୋନ୍ରେ। ତ କେମିତି ଏଡ଼ିଟିଂ ହେଲେ କରିବି? ଯଦି ଆପଣମାନଙ୍କ ସପୋର୍ଟ ରହିବ ନା, ଦିନେ ନା ଦିନେ ଆମେ ବି ଏଡ଼ିଟିଂ କରିକି ଭିଡ଼ିଓ ପକାଇବା, ପୁରା ମସ୍ତ ମସ୍ତ ଭିଡ଼ିଓ ଆସିବ। ତ ଭିଡ଼ିଓକୁ ଆଉ ନ ବେଶୀ ଦୂରକୁ ନ ନେଇ କି ବଡ଼ ନ କରି ଏଇଠି ଭିଡ଼ିଓକୁ ରଖିବା। ପୁଣି ଦେଖାହେବ କାଲି ନେକ୍ସଟ ଭିଡ଼ିଓରେ। ପୁଣି ସକାଳୁ ସକାଳୁ ମର୍ଣ୍ଣିଂରେ ଦେଖିବା କେତେ ଭ୍ୟୁଜ୍ ଯାଇଛନ୍ତି ଆଉ କାଲି କେମିତି କୁହୁଡ଼ି ପଡ଼ୁଛି। ତ ରହିଲି, ସମସ୍ତଙ୍କୁ ଦିଲ୍ ସେ ଧନ୍ୟବାଦ।